शुभ सकाल ओडिशा आपण मानको आम चैनल रे स्वागत चालंतु जानिबा देश विदेश तथा राज्यर 30टी गुरुत्वपूर्ण खबर छि बड़ वर्ष घड़घड़ी सहित वर्षा नहीं चारटी जिला को येलो वार्निंग बड़ वर्षार चेतावनी देछंती पाणीपाग विभाग आसंता किछि घंटा मध्य उत्तर पश्चिम बंगोपसागर लघुचाप क्षेत्र सृष्टि होवार संभावना रहुछि संभाव्य स्थिति को देखि सतर्क सूचना जारी करछंती पाणीपाग विभाग प्रबल वर्षा जो अकस्मात बन्या सहित पांच टी जिले में भूस्खलन संभावना थी ट्वीट करते भुवनेश्वर पाणीपाग केन्द्र मलकानगिरी कोरापुट नवरंगपुर कलाहांडी और कंधमाल जिले में भूस्खलन संभावना थी पाणीपाग विभाग नीलाद्री विजे पर महाप्रभु श्रीमुख सिंगार नीलाद्री विजे को सतर दिन बीतीगला पर श्रीमंदिर श्रीजी श्रीमुख सिंगार श्रीमंदिर सत्यलिपि को अणदेखा करा जाए यह नीति को उपेक्षा करा जाइथिबा नकली सामग्री जोगाय दिया जाइथिबा ने एही सेवा रे नियोजित दत्त महापात्र एवं सेवायत संगीन अभियोग आनीथिबा बले ए सब प्रसंग को किंतु हड़ाई दैछंती श्रीमंदिर मुख्य प्रशासक केवल एतकी कहिछंती जे संता काली हेबो श्री ठाकुरंक वन कलानी नीति जोरे दारिद्रता कमिले हेले राज्य अधिक गरीब हेउछि राज्य में दरिद्रों संख्या कमी गरीब राज्य तालिकार आउ टे तौक खसी ओडिशा एक आम कहूँ नीति आयोग सदस्यतम बहुमुखी दारिद्र्य सूचकांक रिपोर्ट रिपोर्ट कहे ओडिशार 62 लाख रु अधिक लोक दारिद्रतार बाहरी हेले ओडिशा देशर नवम दरिद्र राज्य खसी अष्टम पहुंची जाता जानापर राज्य जोर धरी राजनीति राज्य गरीबों संख्या बढ़ुवा बेले कहीं दरिद्र राज्य तालिकार उपर मुह नीति आयोग द्वितीय संस्करण बहुमुख्य दारिद्र्य सूची एक चिंतित तथ्य व रिपोर्ट आसुचारे भी पड़ू जातीय राजनीतिर प्रभाव जातीय राजनीतिर नूतन समीकरण अंक कषा भितर जयराम रमेश को यही मंतव्य को नहीं चर्चा धरी जयराम रमेश जो कथा कहते बीजेडी स्थिति एवं से ना एनडीए को खोलाखोली समर्थन करुच्ची ना विरोधी मेंट सहित हाथ मिलाऊ समदूरता नीति आग को बढ़ुच्च शख दल तेरे प्रकृत में बीजेडी आभिमुख्य कौन समदूरता आलोर नवीन सममित्रित फंडा अपण पारती ना तो दल को कौन से भय व चाप रही कि जो स्पष्ट आभिमुख्य रखे द्वंद रोचे बीजेडी अतीत कार्यधारा को देखिले मोदी सरकार को विभिन्न बिल समेत संकेत बेले समर्थन दे आसी बीजेडी दल दरिद्र तालिकार ओडिशार स्थिति आहुरी खराब मलकानगिरी सबुठार गरीब जिला दरिद्रे नवम स्थान थिबा ओडिशा एवं देशर अष्टम गरीब राज्य पाल्टी जाइछि पांच वर्ष राज्यर 62,62,000 लोक दारिद्र्यरु मुकुली थिले मध्य देशर दारिद्र राज्य तालिकार ओडिशार स्थिति किंतु खराब हेबारे लागुछि नीति आयोगर सदस्य प्रकाशित द्वितीय संस्करण जातीय बहुमुखी दूरता सूचनार एक जलाजल दिशुचे नीति आयोग रिपोर्ट अनुसार 2021 बहुमुखी दारिद्र्य सूची बिहार झारखंड उत्तर प्रदेश मध्यप्रदेश मेघालय आसाम छत्तीसगढ़ राजस्थान पर ओडिशा थिला देशर नवम गरीब राज्य भाव पूरे बड़धरण अघटन NH-16 रे भुशुड़ी गला ब्रिज NH-16 रे भुशुड़ी जाइछि ब्रिज जाजपुर जिला रसुलपुर ब्लॉक निकट अघटन घटी सौभाग्यवशत भुशुड़ी पड़ता बेले कौन से गाड़ी जाऊन ब्रिज भुशुड़ी जो राज्य रातपथर गाड़ी चलाचल बंद रही राज्य उभय पार्श्वर शह शख गाड़ी अटकी रही ब्रिज्र गोटे स्पान संपूर्ण दबिजार चेन्नई कोलकाता 16 नंबर जातीय राजपथर गोटे लाइन में गाड़ी चलाचल बंद रही आज भोरु यही अघटन घटी तेज सका समय ब्रिज दबिवर यह गाड़ी चालक नजर को आसी पारि फल कौन से प्रकार बड़ अघटन को भुवनेश्वर छाती में यूनिट टू मार्केट बिल्डिंग रे ताला भुवनेश्वर छाती मार्केट टू बिल्डिंग एवं ताले पड़ी जो नीति लक्ष लक्ष टंकार कारबार हुए आज से खा खा परिवेश रोचे कहीं पुणी थे मुह खोली एठार व्यवसाय करुवा स्थायी दोकानी और उठा दोकानी मार्केट बिल्डिंग रु उठा दोकानी को खाली करने को व्यवसायी संघ अड़ी बसीता बेले कोर्ट कष्टे रही कहीं जगह न छाड़ा जिद धरी 200 रु अधिक अस्थायी व्यवसायी दोकने ताला सुनसान बजार जो प्रतिदिन सका गहली गहली लगे आज बिल्कुल फांका रोचे
राजधानी हार्ट ऑफ मार्केट यूनिट टू बिल्डिंग। नीति विवाद को नहीं मुह खोल आदानी ग्रुप्र मालिक गौतम आदानी। हिंडनबर्ग रिसर्च रिपोर्ट को नहीं मुह खोल आदानी ग्रुप्र मुख्य तथा गौतम आदानी। आदानी ग्रुप एवं सदस्य भावमूर्ति खराब करने को षड्यंत्र कर हिंडनबर्ग मिछ तथ्य नहीं रिपोर्ट प्रस्तुत कर पचर एक षड्यंत्र गौतम आदानी। आदानी ग्रुप वार्षिक साधारण बैठक में शिल्पपति गौतम आदानी कहते जे आदानी ग्रुप विश्वर बड़ बड़ निवेशक आकर्षित करिवारे सफल होई। आदानी ग्रुप्र सफलता कौन सी कंपानी उपर भरसा रखुवर निवेशक मानू धन्यवाद जनई गौतम आदानी। देहघेरें सीमा हाइदर पाकिस्तान महिला आईआईसआई लिंक। पाकिस्तानी महिला सीमा हाइदर एवं भारतीय युवक सचिन मीणा प्रेम कहानी को एवं सबुठ चर्चा रही चार छुआ को नहीं सीमा किभली सात दरिया पार कले एवं सचिनों पर भारत में पहुंची थी घटना जीक रोचक थी सन्देह सृष्टि तेरे सचिन और सीमा प्रेम कहानी यूपी एसटीएस ट्रेनिंग हो सीमा पाकिस्तान गुइंदा संस्था आईएस सहित लिंक रही सन्देह कर तनाघना जोरदार करएस सहारा इंडिया जमाकारी फेरी पाइबे टंका। वर्ष वर्ष धरी हसास हो रही सहारा चिटफंड जमाकारी फेरी पाइबे टंका दीर्घ दिन पर सृष्टि यही हास केन्द्र सरकार एथपाई आरंभ करवस्था गृहमंत्री अमित शाह रिफंड पोर्टाल उन्मोचन कर दिल्ली अटल ऊर्जा भवन यार शुभारंभ हो उन्मोचन होगा पोर्टाल वेबसाइट जमाकारी किभली टंका फेरी पाइबे से बिवाद उल्लेख कर स्थान तथ्य प्रदान कर जमाकारी निज टंका दाबी करें देशर अनेक लोकों टंका सहारे फसी रही। दिल्ली अशोका होटेल बसला एनडीए बैठक गोटे पटे बेंगलोर विरोधी मेट बैठक होता बेले अंपटे दिल्ली में बसीचे एनडीए बैठक। दिल्ली अशोका होटेल बसी बैठक 38 सहयोगी दल सामिल होती प्रधानमंत्री कहते देशर विकास को आगे नाक एनडीए प्रतिश्रुतिबद्ध रही देशर प्रगति को वृद्धि करने को लक्ष्य रखी एनडीए आंचलिक विकास को गुरुत्व देश को विकास पथ में आगे नाक लक्ष्य रखिंट एनडीए सरकार। राज्य सांबादिकों मुख्यमंत्री आणले खुशी खबर कार्यरत सांबादिकों कार्यकारी होता गोपबंधु स्वास्थ्य बीमा योजन बीमा राशि परिणाम 2 लाख टकर 5 लाख टंका को वृद्धि कर मुख्यमंत्री नवीन पट्टनायक घोषणा करद्वारा राज्यर 8717 जन कार्यरत सांबादिक एवं तांको परिवार उपकृत हेबे। सूचना था कि गोपबंधु स्वास्थ्य बीमा योजन कार्यरत सांबादिक एवं तांको परिवार को 2 लाख टंका पर्यंत चिकित्सा सुविधा मिलुथला वर्तमान यह 5 लाख टंका को वृद्धि करा जाइछि। द्वारा सांबादिक एवं तांको परिवार सदस्य मान उन्नतमानर स्वास्थ्य सेवा पाई परिबे बोली मुख्यमंत्री मध्य कहिसेंति। वचन देले नीति कहले कानपुर लखनऊ मात्र आधा घंटा रे लागिबो कानपुर लखनऊ मात्र आधा घंटा लगे ये वचन मुझे किसी एभले वचन दे चर्चा को आसी केन्द्र सड़क परिवहन मंत्री नितिन गडकरी। नितिन कहते कानपुर लखनऊ पर्यंत 5000 किलोमीटर ग्रीन एक्सप्रेस वे निर्माण चली जार 25% काम शेष होता बेले 2025 पर्व यह काम पूरा होगा सहित यहाँ गडकरी कहते एवं उत्तर प्रदेश छवि बदली जाऊँगी उत्तर प्रदेश एवं समृद्ध एवं सुदृढ़ होबारे लगुच योगी आदित्यनाथ को नेतृत्व में उत्तर प्रदेश छवि बदलुम विकास घटू। दुर्बल है लघुचाप क्षेत्र आभ्यंतरण ओडिशा प्रबल अति प्रबल वर्षा आगक प्रबल वर्षार संभावना रही आगामी 48 घंटा मध्य उत्तर पश्चिम एवं बंगोपसगर अंचल में एक घूर्णवल सृष्टि होवार संभावना रही जारी प्रभाव में राज्य 19-22 तारीख जाए प्रबल वर्षार मध्य संभावना रही जार प्रभाव में यह पाणीपाग विभाग कहते यहाँ को दृष्टि रखि राज्य विभिन्न जिला येलो वार्निंग जारी करी 48 घंटा मध्य उत्तर पश्चिम बंगोपसगर अंचल में एक घूर्णवल सृष्टि होवार संभावना रही जारी प्रभाव में राज्य 19-22 तारीख जाए प्रबल वर्षा होवार संभावना रही। टमाटो भाई शस्तार डाली जगैदेवे सरकार टमाटो पर डाली दर खाउटी को चिंतार पकड़ केन्द्र सरकार एवं बड़ पदक्षेप नाक जाए कि राज्य सरकार मोबाइल भ्यान मध्यम लोकं शस्तार टमाटो जगह शस्तार डाली जगैदेवे सरकार
ହରଡ଼ ମୁଗ ଏବଂ ଅନ୍ୟ ଡାଲି ଗୁଡ଼ିକର ଦାମ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ସରକାର ଏବେ ଚଣା ଡାଲି ବିକ୍ରି କରିବାକୁ ଘୋଷଣା କରିଛନ୍ତି। ଏବେ କେଜି ପିଛା 60 ଟଙ୍କା ଦାମରେ ସରକାରୀ ଚଣା ଡାଲି ବିକିବେ। ଏହାକୁ ନେଇ ସରକାର ସାରା ଦେଶରେ ଥିବା 703 ନୋ ଫୁଡ୍ ଷ୍ଟୋରକୁ ମଧ୍ୟ ଚିହ୍ନଟ କରିଛନ୍ତି। 25ରୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି, ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ ଥିବା ପରିପ୍ରେକ୍ଷୀରେ ସୋମବାର ଦିନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଲୋକସଭା ଭବନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବୈଠକରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସିଂହଦେଓ କୁମାର ସିଂ ଏବଂ ରାଷ୍ଟ୍ରପତିଙ୍କ ଓଡ଼ିଶାରେ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପର୍କରେ ସୂଚନା ଦେଇଛନ୍ତି। 5,195 ପ୍ରାଥମିକ ସ୍କୁଲର ଭିତ୍ତିଭୂମିର ବିକାଶ ହେବ। ତୋଷାଳୀ ଭବନ ସ୍ଥିତ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ସମ୍ମିଳନୀ କକ୍ଷରେ ପରିଚାଳନା ପରିଷଦର 11ତମ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୋ ସ୍କୁଲ ଅଭିଯାନ ପ୍ରକଳ୍ପଗୁଡ଼ିକର ସାମାଜିକ ସମୀକ୍ଷା, ରାଜ୍ୟର 5,195 ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ, ରାଜ୍ୟର ସମସ୍ତ ବିଦ୍ୟାଳୟର ବ୍ୟାପକ ଚାରାରୋପଣ, ଗୁଣାତ୍ମକ ଶିକ୍ଷା ନେଇ ଆଲୋଚନା ହୋଇଥିଲା। ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ତଥା ସୁସ୍ମିତା ବାଗ୍ମୀ ସଭାପତିତ୍ୱ କରି ସ୍କୁଲଗୁଡ଼ିକରେ ଥିବା ବିଭିନ୍ନ ପ୍ରକଳ୍ପର ସାମାଜିକ ସମୀକ୍ଷାକୁ ମଧ୍ୟ ବ୍ୟାପକ କରିବା ପାଇଁ ମଧ୍ୟ ଗୁରୁତ୍ୱ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5.43 ଲକ୍ଷ ଟଙ୍କା ଦେଲା ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5,43,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ବିଏମ୍ସି ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କୁଅରଙ୍କ ସହିତ ବିଏମ୍ସିର ବିଭିନ୍ନ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଥିବା ବିରଞ୍ଚତ ନାରାୟଣ ମହାସୁପକାର, ମହାମାୟା ସ୍ୱାଇଁ, ମିହିର କୁମାର ରାଉ, ପ୍ରେମାନନ୍ଦ ଜେନା ଏବଂ କର୍ପୋରେଟର ଅଜିତ କୁମାର ବେହେରା ଏବଂ ସନ୍ତୋଷ ସିଂଙ୍କ ସମେତ ଅନ୍ୟ କର୍ପୋରେଟରମାନେ ସୋମବାର ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ସାକ୍ଷାତ କରି ଏହି ସହାୟତା ରାଶି ବା ଚେକ୍ ଆକାରରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଦାନ କରିଛନ୍ତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 5 ଦିନ ଯାଏଁ ପ୍ରବଳ ବର୍ଷିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁଯାୟୀ 18 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ 1ରୁ 2 ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଭୂକମ୍ପରେ ଥରିଲା ଆମେରିକା, ପ୍ରଶାନ୍ତ ମହାସାଗର ଏହାର କେନ୍ଦ୍ରସ୍ଥଳ। ଏକ ସଲବର୍ଡର ଉପକୂଳବର୍ତ୍ତୀ ପ୍ରଶାନ୍ତ ମହାସାଗରରେ ଭୂକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା 6.5 ମାପ କରାଯାଇଥିଲା। ଏହି ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହା ନିରାଗୁଆ ଠାରୁ ଗ୍ୱାଟେମାଲା ପର୍ଯ୍ୟନ୍ତ କେନ୍ଦ୍ରୀୟ ଆମେରିକାରେ ଅଧିକାଂଶ ଅଞ୍ଚଳ କମ୍ପନ ଅନୁଭୂତ ହୋଇଛି। ଏଲ୍ ସାଲଭାଡୋରର ଇଣ୍ଟିପୋକାର ଦକ୍ଷିଣରୁ 25 କିଲୋମିଟର ଦୂରରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଏହାର ଗଭୀରତା 70 କିଲୋମିଟର ମଧ୍ୟ ରେକର୍ଡ କରାଯାଇଛି। ବିମାନବନ୍ଦରରେ ଗିରଫ ହେଲେ ସୁପର ମଡେଲ ଗିଗି ହଦି। ପ୍ରସିଦ୍ଧ ସୁପର ମଡେଲ ଗିଗି ହଦିଦଙ୍କ ବିଷୟରେ ଏକ ବଡ଼ ଖବରଟି ସାମ୍ନାକୁ ଆସିଛି। କିଛିଦିନ ପୂର୍ବରୁ କେମାନ ଦ୍ୱୀପପୁଞ୍ଜରେ ଗଞ୍ଜେଇ ରଖୁଥିବା ଅଭିଯୋଗ ପରେ ତାଙ୍କ ବନ୍ଧୁଙ୍କ ସହିତ ହଦିଦଙ୍କୁ ଗିରଫ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଗିଗି ଜୁଲାଇ 10 ତାରିଖରେ ତାଙ୍କ ବନ୍ଧୁ ତଥା ଲିଆ ମାର୍କେଟଙ୍କ ସହିତ ଗ୍ରାଣ୍ଡ କେମାନଙ୍କ ଓଭାଲ ରିପୋର୍ଟ ଅନ୍ତର୍ଜାତୀୟ ବିମାନବନ୍ଦରରେ ସେ ମଧ୍ୟ ଅବତରଣ କରିଥିଲେ, ଯେଉଁଠାରେ ସେମାନଙ୍କ ପାଖରୁ ଗଞ୍ଜେଇ ଜବତ କରାଯାଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଯେତେବେଳେ କଷ୍ଟମ ଅଧିକାରୀ ଗିଗିଙ୍କ ଲଗେଜ୍ ସ୍କାନ୍ କରିଥିଲେ ସେତେବେଳେ ସେମାନେ ସେଠାରେ ଗଞ୍ଜେଇ ଜବତ କରିଥିଲେ। 24 ଘଣ୍ଟାରେ 1.20 ମିଲିୟନ ଟିକ୍ଟକ୍ ଫଲୋଅର୍ସ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନର ମୁଖ୍ୟ ତେହେଲିକ୍ ଇନ୍ସାଫ୍ ତଥା ପିଟିଆଇ ମୁଖ୍ୟ ତଥା ଇମ୍ରାନ୍ ଖାନ୍ କିଛି ଦିନ ହେବ ସମସ୍ୟା ଘେରରେ ପହଞ୍ଚିଛନ୍ତି ବା ରହିଛନ୍ତି। ହେଲେ ତାଙ୍କର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଅର୍ଥାତ୍ ଜୁଲାଇ 18ରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟିକ୍ଟକ୍ ଆକାଉଣ୍ଟ ଖୋଲିଥିଲେ, ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ ତାଙ୍କର 1.20 ମିଲିୟନ ଫଲୋଅର୍ସ ହୋଇସାରିଛନ୍ତି। ଇମ୍ରାନ୍ ଖାନ୍ଙ୍କ ଟିକ୍ଟକ୍କୁ ଆସିବା ତାଙ୍କ ପାଇଁ ତାଙ୍କ ଦଳ ମଧ୍ୟ ଏକ ଟ୍ୱିଟ୍ କରି କହିଛନ୍ତି ଯେ ଚେୟାରମ୍ୟାନ୍ ଇମ୍ରାନ୍ ଖାନ୍ଙ୍କ ଟିକ୍ଟକ୍ ଆକାଉଣ୍ଟରୁ ପ୍ରଥମ 3 ଘଣ୍ଟା ମଧ୍ୟରେ 1 ଲକ୍ଷ ଫଲୋଅର୍ସ ଏବଂ 12 ମିଲିୟନ ଭ୍ୟୁଜ୍ ମଧ୍ୟ ମିଳିଛି। ନା ଅନୁମତିରେ ଉତ୍ତର କୋରିଆ ସୀମାକୁ ପଶି ଆସିଲେ ଆମେରିକୀୟ ନାଗରିକ। ଉତ୍ତର କୋରିଆ ଏବଂ ଆମେରିକା ମଧ୍ୟରେ ତିକ୍ତତା ଜାରି ରହିଛି। ଏହାରି ଭିତରେ ଉତ୍ତର କୋରିଆର ଜଣେ ଆମେରିକୀୟ ନାଗରିକଙ୍କୁ ଅଟକ ରଖିଛି।
ଉତ୍ତର କୋରିଆର ଅଧିକାରୀମାନେ ଦାବି କରିଛନ୍ତି ଯେ ଆମେରିକାର ନାଗରିକ ବିନା ଅନୁମତିରେ ଉତ୍ତର କୋରିଆ ସୀମାରେ ପ୍ରବେଶ କରିଛନ୍ତି। ମିଳିତ ଜାତିସଂଘ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମିଳିତ ଜାତିସଂଘର କମାଣ୍ଡ ଏକ ଟ୍ୱିଟ୍ କରିଛି, କହିଛନ୍ତି ଯେ ଆମେରିକାର ଏକ ନାଗରିକ ବିନା ଅନୁମତିରେ ଉତ୍ତର କୋରିଆ ସୀମାକୁ ପ୍ରବେଶ କରିଛନ୍ତି, ଯାହାକୁ ଉତ୍ତର କୋରିଆ ମଧ୍ୟ ଗିରଫ କରିଛି। ପାକିସ୍ତାନକୁ $60 କୋଟି ଋଣ ଦେଲା ଚାଇନା। ପାକିସ୍ତାନର ଅବସ୍ଥା ଗୁରୁତର ହୋଇପଡ଼ିଛି। ମୁଦ୍ରାସ୍ଫୀତି ଯୋଗୁଁ ଦେଶରେ ବିଶୃଙ୍ଖଳା ଦେଖାଦେଇଛି। ଏଭଳି ପରିସ୍ଥିତିରେ ଚାଇନା ପୁଣି ଥରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବାରୁ ପାକିସ୍ତାନ ପ୍ରତି ନିଜର ଦାୟିତ୍ୱବୋଧ ପୂରଣ କରିବାର ଦାୟିତ୍ୱ ଗ୍ରହଣ କରିଛି। ଚାଇନା ପାକିସ୍ତାନକୁ $60 କୋଟି ଅତିରିକ୍ତ ଋଣ ଦେଇଛି। 18 ଜୁନ୍ ପ୍ରଧାନମନ୍ତ୍ରୀ ନବାଜ ଶରିଫ ଏ ବିଷୟରେ ସୂଚନା ଦେଇଛନ୍ତି। July 20 এবং 21 ଭାରତ ଗସ୍ତରେ ରହିବେ ବିକ୍ରମ ସିଂଘେ। ଦୀର୍ଘ 2 ବର୍ଷ ଥରେ ପୁଣି ଚାଲି ଆସୁଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ତଥା ଦୃଢ଼ କରିବା ଉଦ୍ଦେଶ୍ୟରେ July 20 এবং 21 ପର୍ଯ୍ୟନ୍ତ ଶ୍ରୀଲଙ୍କାର ରାଷ୍ଟ୍ରପତି ତଥା ରାନିଲ ବିକ୍ରମ ସିଂଘେ ସରକାରୀ ଗସ୍ତରେ ଭାରତ ଆସିବେ। ମଙ୍ଗଳବାର ଦିନ ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରଣାଳୟ ଏହାର ସୂଚନା ଦେଇଛନ୍ତି। ମନ୍ତ୍ରଣାଳୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ରାଷ୍ଟ୍ରପତି ବିକ୍ରମ ସିଂଘେ ଭାରତ ଗସ୍ତ କରିବେ। ଏହି ଗସ୍ତ ଏକ ସମୟରେ ଘଟିଛୁ ବୋଲି ଯେତେବେଳେ ଉଭୟ ଦେଶ କୂଟନୈତିକ ସମ୍ପର୍କ ପ୍ରତିଷ୍ଠା ହେବା 75ତମ ବାର୍ଷିକ ମଧ୍ୟ ପାଳନ କରୁଛନ୍ତି। 19 ଜୁଲାଇରୁ ଗୁଗୁଲ ଆଲବମ୍ ଆର୍କାଭାଇଜ୍ ତଥ୍ୟ ଅପସାରଣ କରିବ। ଟେକ୍ ଜଏଣ୍ଟ ଗୁଗୁଲ ଗତ ମାସରେ ଘୋଷଣା କରିଥିଲା ଯେ ଏହାର ଆଲବମ୍ ଆର୍କାଇଭର ବୈଶିଷ୍ଟ୍ୟ ବନ୍ଦ କରୁଛି। କମ୍ପାନୀ ଅନୁଯାୟୀ ଏହି ସେବା ଗୁଗୁଲ ବ୍ୟବହାରକାରୀଙ୍କ ପାଇଁ July 19 ଆସନ୍ତାକାଲିଠାରୁ ଆଉ ଉପଲବ୍ଧ ହେବ ନାହିଁ। ଗୁଗୁଲର ଆଲବମ୍ ମାର୍କାଇଭ୍ ବୈଶିଷ୍ଟ୍ୟ ଉପଭୋକ୍ତାମାନଙ୍କୁ ବିଭିନ୍ନ ଗୁଗୁଲ ଉତ୍ପାଦନ ବିଷୟବସ୍ତୁ ଦେଖିବା ଏବଂ ପରିଚାଳନା କରିବାକୁ ଅନୁମତି ଦେଇଥିଲା। ତେବେ ଆସନ୍ତାକାଲି ବୁଧବାରଠାରୁ ଗୁଗୁଲ ଏହି ବୈଶିଷ୍ଟ୍ୟ ମଧ୍ୟ ବନ୍ଦ କରିବାକୁ ଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ସଙ୍କଟରେ 5ଟି ଦେଶ। ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱରେ ବିପଦ ସୃଷ୍ଟି କରୁଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମେରିକା, ଚାଇନା, ଦକ୍ଷିଣ କୋରିଆ, ଜାପାନ, ସ୍ପେନରେ ସଙ୍କଟ ସୃଷ୍ଟି ହୋଇଛି। ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଯୋଗୁଁ 3 ଦିନରେ 40 ଜଣଙ୍କ ମୃତ୍ୟୁ ଘଟିଛି। ଆମେରିକାର ଆଲାସ୍କାରେ ଭୂକମ୍ପ ଘଟିଥିବା ବେଳେ କାଲିଫର୍ଣ୍ଣିଆର ତାପମାତ୍ରା 45°C ପହଞ୍ଚି ଯାଇଛି। ବାତ୍ୟା ଯୋଗୁଁ ସମଗ୍ର ଆମେରିକାରେ 1600ରୁ ଅଧିକ ବିମାନ ମଧ୍ୟ ବାତିଲ କରାଯାଇଥିଲା। July 20 ରୁ 21 ଭାରତ ଗସ୍ତରେ ରହିବେ ବିକ୍ରମ ସିଂଘେ। 2 ଦେଶ ତଥା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ ତଥା ଦୃଢ଼ କରିବା ଉଦ୍ଦେଶ୍ୟରେ July 20 ରୁ 21 ପର୍ଯ୍ୟନ୍ତ ଶ୍ରୀଲଙ୍କାର ରାଷ୍ଟ୍ରପତି ତଥା ରାନିଲ ବିକ୍ରମ ସିଂଘେ ସରକାରୀ ଗସ୍ତରେ ଭାରତ ଆସିବେ। ମଙ୍ଗଳବାର ଦିନ ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରଣାଳୟ ଏହାର ସୂଚନା ମଧ୍ୟ ଦେଇଛନ୍ତି। ମନ୍ତ୍ରଣାଳୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ରାଷ୍ଟ୍ରପତି ବିକ୍ରମ ସିଂଘେ ଭାରତ ଗସ୍ତ କରିବେ। ଏହି ଗସ୍ତ ଏକ ନିର୍ଦ୍ଦିଷ୍ଟରେ ଘଟିଛି ଯେତେବେଳେ ଉଭୟ ଦେଶ କୂଟନୈତିକ ସମ୍ପର୍କ ପ୍ରତିଷ୍ଠା ହେବାର 45ତମ ବାର୍ଷିକୀ ପାଳନ କରୁଛନ୍ତି। ରୁଷିଆ ସେନାରେ ବଢ଼ୁଛି ଅସନ୍ତୋଷ, ସୀମା ଚିନ୍ତା ନେଇ ବିବ୍ରତ ପୁଟିନ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ 1 ବର୍ଷରୁ ଅଧିକ ସମୟ ବିତିଗଲାଣି ଏବଂ ଏହା ଶୀଘ୍ର ସମାପ୍ତ ହେବାର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ରୁଷିଆ ସେନାର ଅସନ୍ତୋଷ ବଢ଼ିବାରେ ଲାଗିଛି। ବାସ୍ତବରେ ୟୁକ୍ରେନ୍ର ମିଲିଟାରୀ ଇଣ୍ଟେଲିଜେନ୍ସ ରୁଷିଆର ସୈନିକମାନଙ୍କ ମଧ୍ୟରେ ବାର୍ତ୍ତାଳାପକୁ ଇଣ୍ଟରସେପ୍ଟ କରୁଛନ୍ତି। ଏହି ବାର୍ତ୍ତାଳାପରେ ରୁଷିଆର ସୈନିକମାନେ ସେମାନଙ୍କ ବ୍ରିଗେଡ୍ରେ ଗୁଳି ବିନିମୟ ବିଷୟରେ କହୁଛନ୍ତି। ୟୁକ୍ରେନ୍ ଗୁପ୍ତଚର କହିଛନ୍ତି ଯେ ଏହା ଯୁଦ୍ଧ ଦ୍ୱାରା ପ୍ରଭାବିତ ରୁଷିଆ ସୈନିକଙ୍କ ମାନସିକ ସ୍ଥିତିକୁ ମଧ୍ୟ ଦର୍ଶାଉଛି। 105 ଐତିହାସିକ କଳାକୃତି ଫେରାଇବ ଆମେରିକା। ଭାରତରେ ଥିବା ଆମେରିକାର ରାଷ୍ଟ୍ରଦୂତ ଏରିଂ ଗୋସଣ୍ଟିଂ ସୋମବାର କହିଛନ୍ତି ଆମେରିକା ସରକାର ଭାରତର ପ୍ରାଚୀନ ଏବଂ ଐତିହାସିକ ମୂର୍ତ୍ତି ଏବଂ କଳାକୃତିକୁ ଫେରାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଆମେରିକାର ରାଷ୍ଟ୍ରଦୂତ କହିଛନ୍ତି ଯେ ଏହି କଳା ସଂଗ୍ରହ ଭାରତର ସମ୍ପତ୍ତି ଏବଂ ଏହା କେବଳ ଭାରତରେ ରହିବା ଉଚିତ। ସୂଚନା ଅନୁସାରେ ଆମେରିକା ଭାରତର 105 ପ୍ରାଚୀନ ଏବଂ ଐତିହାସିକ ପ୍ରତିମାକୁ ଭାରତକୁ ହସ୍ତାନ୍ତର କରିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।